ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି ତାକୁ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଆଉ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ସେଟିଂ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ, କାରଣ ଆପଣ ସବୁ ଜିନିଷ ଲୁଚାଇବା ପାଇଁ ଚାହୁଁଛନ୍ତି। ତେବେ ଏ କଲର୍ ଆଇଡ଼ି କ'ଣ? କଲର୍ ଆଇଡ଼ି ହେଉଛି ଆପଣଙ୍କର କଲ୍ ଆସିଲା ପରେ ଯାହାର ଯେଉଁ ନାଁଟା ଶୋ କରେ ଉପରେ ଫୋନ୍ରେ, ସେଇଟା ହେଉଛି ଆପଣଙ୍କର କଲର୍ ଆଇଡ଼ି। ତାକୁ ବି ଲୁଚେଇ ହେବ। ଆପଣଙ୍କର ଫୋନ୍ ଯଦି ଲକ୍ ଅଛି ତାହେଲେ ଆପଣଙ୍କର କଲର୍ ଆଇଡ଼ି କେହି ଦେଖିପାରିବେନି, ତା ନାଁ ବି ପଢ଼ିପାରିବେନି, କେଉଁ ନମ୍ବରରେ କଲ୍ ଆସିଛି ସେଇଟା ବି ଦେଖିପାରିବେନି। ଯଦି ପାସୱାର୍ଡ଼ଟି ଜାଣିଥିବେ ତାହେଲେ ଦେଖିଦେବେ, ଯଦି ପାସୱାର୍ଡ଼ଟି ଜାଣିନଥିବେ ତାହେଲେ କେହି ଜାଣିପାରିବେନି। ହେଲା ନା ସିକ୍ରେଟ୍। ଆପଣ ଭାବୁଥିବେ ମୁଁ ଆଜି ଏତେ ଫାଷ୍ଟ ଭିଡ଼ିଓ କ'ଣ ପାଇଁ ବନାଉଛି, କାରଣ ଯୁଗ ହିଁ ଫାଷ୍ଟ ହେଇଗଲାଣି। ଆପଣ ଯଦି ଫାଷ୍ଟ ନ ଶୁଣିବେ ତାହେଲେ ଫାଷ୍ଟ କରିପାରିବେନି। ଧୀରେ ଧୀରେ କହିଲେ ଲୋକ ଶୋଇପଡ଼ିବେ, ଶୁଣିପାରିବେନି। ଶୁଣିଲେ ସିନା କରିବେ ନା, ତେଣୁକରି ଫାଷ୍ଟ କହିଲେ ଲୋକମାନେ ଫାଷ୍ଟ ଶୁଣିପାରିବେ, ତ ଶୀଘ୍ର କରିଦେବେ। ଶୀଘ୍ର କରିଦେଇକି ଟାଇମ୍ ବଳିବ, ସେମାନେ ଶୋଇପଡ଼ିବେ। ତେବେ ଲୋକଙ୍କର ସମୟ ବଞ୍ଚାଇବା ପାଇଁ ପଡ଼ିବ ନା, ତେଣୁକରି ଫାଷ୍ଟ ହିଁ କହିବା ପାଇଁ ପଡ଼ିବ। ତେବେ ଛୋଟ ଭିଡ଼ିଓଟେ କରିକିନା ସେଟିଂଟି ଜଣାଇଦେବା।